ଏଠିକା ଯିଏ ବସି ଆଜି ଲେଟ୍ କଣ ହେଲା? କଣ କହିବି ରେ ସମୁ ବାଟରେ ଚାଲି ଚାଲି ଆଉଥିଲି ଜାଣିଲୁ ବାବା ଜମା ଦେଖାହେଲେ ଭଲ ପ୍ରବଚନ ଯେମିତି ଦଉଥିଲେ ଏଠି ବସିଗଲି ଆଉ। ବାବା କଣ ପ୍ରବଚନ ଦଉଥିଲେ? ବାବା କହିଲେ ଏଇ ୱାର୍ଲଡରେ ଆଉ ଭୂତ ନାହାନ୍ତି। ଭୂତ ତୁ ଦେଖିପାରିଲୁନି ସଂସାର ମାୟାମୟ ସଂସାର ଏଠି କେହି ନୁହେଁ କାହାର ଭୂତ ବି ଏଠି ନାହାନ୍ତି। କିଏ କହିଲା ଭୂତ ନାହାନ୍ତି ବୋଲି? ଦେଖିଛୁ କାଲି ପରା ଭୂତ? ମୁଁ ଦେଖିଛି ଭୂତ ଅଛି ଆମ ଗାଁ ମଶାଣିରେ। ଭୂତ ଦେଖିଛୁ? ନାହାନ୍ତି। ଦେଖିଛୁ ଭୂତ? ଚାଲ ଆସ ଦେଲେ ପ୍ରମାଣ ଚାଲ କରିଦେଲେ। ଚାଲ ଚାଲ। ଭୂତ ନାହିଁ ସେଠି ଦେଖିବାକୁ ଯିବା। ଚାଲ ଭୂତ ତୁ ଦେଖିବୁ ତତେ ମୁଁ ଆଜି ଭୂତ ଦେଖେଇକି ନ ଛାଡି ଚାଲ ଚାଲ ଚାଲ। ମତେ ବହୁତ ଡର ଲାଗିଲେ ଏବେ। ଆରେ ଭାଇ ତୋର ଅଛି ଗୁଣିଆ ବିସ୍କୁଲା। ଏ ଗଛ ବିକାଶ କଣ ବିକାଶ ବିସ୍ମିଲ୍ଲା। ଭାଇ ଧୀରେ ଧୀରେ ଚାଲ ମତେ ଭୟ ଲାଗୁଛି। ଆରେ ଆସେ କିଛି ନାହିଁ ଭୂତ ଭୂତ କିଛି ନାହିଁ ଚାଲ ଦେଖିବା। ଭୂତ ଦେଖିବ କି ଆସ। ଆରେ ଭାଇ ବିସ୍ମିଲ୍ଲା ଅଛି ତୋର ଗୁଣିଆରେ। ଚାଲ ଚାଲ ଭୂତ କିଛି ନାହିଁ। କିଏ ବେ? ଭୂତ ଦେଖିବ ନା ତମେ? ଆସ ରେ ଆସ ଭାଇ ମୁଁ ଯିବିନି ଆଡେ ଭାଇ। ଭାଇ ବ୍ୟସ୍ତ ହନା ମୁଁ ଯିବିନି। ଭାଇ ଅଛି ବ୍ୟସ୍ତ ହନା। ଧୀରେ ଧୀରେ କିଛି ନାହିଁ କିଛି ନାହିଁ ଏଟା କିଏ ଏଟା କିଏ? ବିକାଶ କିଏ ବୁଲୁଛି ଭିତରେ? କିଏ ଚାଲ ଚାଲ ଘରକୁ ଯିବା ଚାଲ। ନା ନା ମୁଁ ଆଉ ଦେଖିବିନି ଚାଲ ଚାଲ। ସେଇ ନେଇଯାଇଛି ସମୁକୁ। ମନ୍ତ୍ର ଜାଣିଥିଲେ ଜାଣିଛୁ କି? ଟିକେ ଖାଲି ବିଧି କରିବାକୁ ପଡିବ। ବିଧି କରିବାକୁ କଣ ମତେ ଖାଲି ଟିକେ ଆଣି କାଠ ଟିକେ ନିଆଁ ଟିକେ ସବୁ ଯୋଗେଇ ଦେଲେ ମୁଁ ନିଆଁ ନହେଲେ ବି ଚଳିବ। ମୁଁ ତାକୁ ହେଇଛି ଟିକେ ଖାଲି ମନ ବାକି ଟିକେ ବିଧି କରିଦେବି। ଭାଇ ଯାହାହେଲେ ତୁ ଯେମିତି ହେଲେ ଯାହା ଗୋଟେ ଆଜି କର। କିଛି ବ୍ୟସ୍ତ ହବନି କିଛି ବ୍ୟସ୍ତ ହବ ନାହିଁ। ତୁ ମତେ ଖାଲି ବାଲି ଦେ ବାଲି ଦେ ମତେ ଖାଲି ବାଲି ବାଲି ଦେ ମୁଁ ତାକୁ ଫେରେଇ ଆଣି ବାଲି ଦେ। ତୁ ମୁଁ ବାଲି ଆଣି ବସିଲି ବସିଲି ମୁଁ ବାଲି ଯୋଡ଼ି ଦો ବାଲି ଯୋଡ଼ି ଦେ ବାଲି ଯୋଡ଼ି ନ ହେଇ ଚଣ୍ଡିମ କୋଉଠି ଅଛୁ ତୁ? ଗୋଟେ ଗୋଲେଇ ଜିନିଷ ତୁ ପାଖୁ ମୋ ଭାଇ ଆସିବ ଏଠି ବିଧି ମଝିରେ ପାଟି କରନି ତତେ ବି ଦେବାକୁ ପଡିବ। ଚଣ୍ଡୀ ମା ଚଣ୍ଡୀ ଅଖା ଚଣ୍ଡୀ ମାର ଚଣ୍ଡୀ ମା ଚଣ୍ଡୀ ବୈଦି ଅଛୁ ବେକିଆ ଆଇଡି କେତେ ରଙ୍ଗ ଦେଖଉଛୁ? ସମ୍ଭାଳିବି ତୋଳେ କେତେ ଡାକିନି ମତେ ତୁ ଡାକିନି ମତେ ସମ୍ଭାଳି ପାରିବୁ ତ ସମ୍ଭାଳି ପାରିବ ଡାକିନି ମନ୍ତ୍ର ଡାକିନି ଡାକିଲୁ ସମ୍ଭାଳି ପାରିବୁ ତ ମତେ ଡାକିଲୁ ଦେଖିଲି ତ ଆରେ କିଏ ନା ଜାଣିବୁ ଜାଣିବୁ ନା କିଏ କୋଉଠି ହେଇଛି? ଆରେ
କହ ଟିକେ କହୁଛି କହ ମୋ ନାଁ ହେଲା ଅବ୍ଦୁଲ ଅମିନା। କୋଉଠି ଅଛୁ ତୁ? ମୁଁ ହେଇଛି ଇଣ୍ଡୋନେସିଆ। ଇଣ୍ଡୋନେସିଆରେ ଯୋଉ ଇଣ୍ଡୋନେସିଆ ଓଡ଼ିଶାରେ କଣ କରୁଛୁ ବେ ତୁ? କହ ବେ କହ ତୁ। ମୁଁ ଖାଇବି। କଣ ଖାଇବୁ? ମୁଣ୍ଡ ଖାଇବି। ଖାଇବୁ? ମୁଣ୍ଡ ଖାଇବି। ମୁଁ ମୁଣ୍ଡ ଦେଇପାରିବିନି। ମୋ ଭାଇ କୋଉଠି ଅଛି କହ ତୁ? ୟାଲା ମତେ କହୁଛି ମୁଣ୍ଡ ଦବନି। ତୋ ଭାଇ ମୋ ଭାଇ କୋଉଠି ଅଛି କହ ବେ। ନା ମୁଁ ଖାଇବିନି। ୟାଲା କହ कसम। ତୁ। ମୋ ଭାଇ କୋଉଠି ଅଛି କହ। या हबीबी କହିବୁନୁ? नहीं जनाब କହିବୁନୁ? नहीं लाला इरमिल्ला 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 नहीं मानिबिनी मत मुंडे लगा ତତେ ମୁଁ ମୁଣ୍ଡ ଦେଇପାରିବିନି। ଚମତ୍କାର ବଲ୍ ଦେବି। ତୁ ଏ ବଲ୍ ଯାହା କରିପାରିବୁ ତୁ। सत्य कुछ ହଁ सत्य कुछ ये को बोल दिलियो ଚମତ୍କାର ଧ। ये तेरे बाबा राजू आउट होबो। ହଁ ये अल्लाह मुझे सुरबक्तर पावर दे दे। सुरबक्तर पावर दे भाई दे। डाक भाई या अल्लाह भाग डाक बिस्मिल्लाहिर्रहमानिर्रहीम नारे तकबीर अल्लाहू अकबर। या हबीबी अब्बी बिल्ला बुल्ला बुलू या जनाब ये जनमिल्ली ये जनाब जनमिल्ली जो जिसको भेजा था जादुई बॉल मिल गया। इससे मैं बाबर आजम और रिजवान को बाउंसर मारूंगा। याला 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 आगे याला आगे बोली हो भाई आसीगला हो भाई आसीगला जा तो भाई आसीगला आरे हो भाई आसीगला काला बुड़ी गला ना ना जनाब ना तो मेरा बहू ना जनाब। भाई माने आमे बहुत परिश्रम करी ए वीडियो टी करछु आउ हम भाई जन को देखंतु बहुत परिश्रम करी गेटअप नैसंती आउ पिला माने बहुत परिश्रम करसंती। आपण लाइक कमेंट शेयर करी हमको सपोर्ट करंतु। आहुरी आगु बहुत मजा ले वीडियो में आनिबु। आपण खाली बेस्ट वीडियो रो हला बही ना होची 150 रो बिक्री हेले 150 टका रे बहुत आगे मजा ले वीडियो तेरे आसियो। या हबीबी।